ଆପାର୍ଟମେଣ୍ଟ, ଯେଉଁ ଟାଟାର ଯେଉଁ ଆପାର୍ଟମେଣ୍ଟ ଅଛି ଘାଟିକିଆ ପାଖରେ, ସେଇଠି ହିଁ ବର୍ତ୍ତମାନ ଅଛି। ତ ଚାଲନ୍ତୁ ଯିବା, ଅର୍ଡ଼ରଟା ନେଇକି ଯିବା। ହ୍ୟାଲୋ ଭାଇ ଓ ଭଉଣୀ ମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ସରେ ବର୍ତ୍ତମାନ ମୁଁ ଫାଇନାଲି ପଳେଇ ଆସି ଗେଟ୍ ଉପରେ ଜାଣୁଥିଲେ ସ୍ୱିଗି ଡେଲିଭରି ଡ୍ୟୁଟି। ଆଉ ଆଜି ମୁଁ ବର୍ତ୍ତମାନ ଏଇଟା କରିବି 4:00 to 7:00 ସ୍ଲଟ୍ ବୁକିଂ କରିଛି। ଆଉ ଦେଖିବା 4:00 to 7:00 କେତେ କ'ଣ ଅର୍ଣ୍ଣିଂ ହେଉଛି। ଆଉ ଆପଣ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। 4:00 to 7:00 ତ ଟିକେ କମ୍ ଅର୍ଡ଼ର ଆସିବ ଭାବୁଛି, କାରଣ ଏଇଟା ହେଉଛି ଟିଫିନ୍ ଟାଇମ୍ଟା। ତ ଦେଖିବା ଭାଇ କେତେ କ'ଣ ଅର୍ଡ଼ର ଆସୁଛି। ତ ମୁଁ ଭିଡ଼ିଓ ସାର୍ ଜାରି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କେତେ କ'ଣ ଅର୍ଣ୍ଣିଂ ଆସୁଛି, ମୁଁ ଲାଷ୍ଟରେ ଆପଣଙ୍କୁ କହିବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅର୍ଡ଼ର ପିକ୍ ଅପ୍ ନ୍ୟୁ ଦିଲ୍ଲୀରୁ, ନ୍ୟୁ ଦିଲ୍ଲୀ ତ ଅର୍ଡ଼ରଟା ଯିବ ନା ଖଣ୍ଡଗିରି, ଖଣ୍ଡଗିରି ଯିବ ନା ଖଣ୍ଡଗିରି ଭାଇ, ଦେଖିବା ଖଣ୍ଡଗିରି ନା ନ୍ୟୁ ଦିଲ୍ଲୀ। ସୁଇଟ୍ସଟା ହେଉଛି ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମ ଛକ ପାଖରେ, ଯେତେ ୱାର୍ଲଡ ହେଇଥିଲା ଏଇଟା, ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ ଛକ ସେଇଟା। ଆଉ ଏଇଟା ହେଉଛି ଆମର ନ୍ୟୁ ଦିଲ୍ଲୀ। ଆଉ ଏଇଟା ଏଇ ଅର୍ଡ଼ରଟା ଏଇନା ନେଇକି ଆସିଲି ଆ ଭିତରୁ, ତ ଏଇଟା ନେଇକି ଯିବା ଖଣ୍ଡଗିରି। ତ ଭାଇ ଖଣ୍ଡଗିରିଟା ଚାଲନ୍ତୁ ଯିବା। ଆଉ ଠିକ୍ ଅଛି, ଷ୍ଟାର୍ଟ। ଖଣ୍ଡଗିରି 11 କିଲୋମିଟର, 11 କିଲୋମିଟର ଅର୍ଡ଼ରଟା ଡେଲିଭରି କରିବା। ତ ଭାଇ ହେଉଛି ଆଉ ସେଇଟା ମୁଁ ପୁରା ଆସିଲି କେଉଁଠୁ ଆସିଲି, ପୋଖରୀପୁରକୁ ଆସିଲି, ଆସିଲା ଅର୍ଡ଼ର ଆସିଲି ଆସିବ
କହିବି ନା ଭାଇ ଲେଖିବାକୁ ପଡିବ ଟାଟାର ଯେଉଁ ଆପାର୍ଟମେଣ୍ଟଟା ଅଛି ଘାଟିକିଆ ପାଖରେ ସେଇଠି ହିଁ ବର୍ତ୍ତମାନ ଅଛି। ତ ଚାଲନ୍ତୁ ଯିବା ଅର୍ଡ଼ରଟା ନେଇକି ଯିବା ସିକ୍ସ ତ ଏଣ୍ଟ୍ରି ତାଠୁ ଏପଟେ ଯାଏ ଗଣପତି ବାପା ଭାଇ ଲିଫ୍ଟ କୁଆଡ଼େ ଅଛି ଏର ପାଞ୍ଚରେ ଅଛି କେତେକିରି ଛଅ ତ ହ୍ୟାଲୋ ଭାଇ ଓ ଭଉଣୀ ମାନେ ଆପଣମାନେ ତ ଦେଖିଲେ ପୁରା ଭିତରକୁ ଯାଇଗଲି ଆପାର୍ଟମେଣ୍ଟ ଭିତରେ ହିଁ ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କଲି ଆଉ ମାନେ ଏତେ ବଡ଼ ଆପାର୍ଟମେଣ୍ଟକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଭାଇ ଦେଖିଲି ଏତେ ବଡ଼ ଆପାର୍ଟମେଣ୍ଟ ମାନେ ଟାଟାର ମୁଁ ଯେତେବେଳେ ଯାଉଥିଲି ଗାଁକୁ ମୁଁ ଦେଖିଲି ଭାଇ ଟାଟାର ଆପାର୍ଟମେଣ୍ଟକୁ କେତେବେଳେ ଗୋଟେ ମାନେ ଗଲେ ହୁଅନ୍ତା ଭାବୁଥିଲି କିନ୍ତୁ ଆଜି ସ୍ୱିଗି ଅର୍ଡ଼ର ନେଇକି ଯାଇଥିଲି ଆଉ ଟୋଟାଲ୍ ମୋର କେତେ ଟଙ୍କା ହେଲା ମାନେ ହେଲା ଆସିଲି କେଉଁଠୁ ଜୟଦେବ ବିହାରରୁ ଆସିଲି ଆଉ ଜୟଦେବ ବିହାରରୁ ଆସିଲି ଯେଉଁ ଟାଟା ଅଛି ଆମର ଘାଟିକିଆ ପାଖରେ ଯେଉଁ ବଡ଼ ଆପାର୍ଟମେଣ୍ଟ ସେଇଠି ଆସିକି ଦେଲି ଟୋଟାଲ୍ ହେଲା 92 ଟଙ୍କା ଆଉ କେତେ 22 ଟଙ୍କା ନା କ'ଣ ଆସିବ ରିଟର୍ଣ୍ଣ ବୋନସ୍ ଯେ ସବୁ ମୁଁ ଅପେକ୍ଷା କଲି 10 ମିନିଟ୍ ତ 10 ମିନିଟ୍ ଦେଖିବା ଏଠି ଅପେକ୍ଷା କରିବା ଆଉ ଅପେକ୍ଷା କଲା ପରେ ଯେ ସବୁ ଆସିଗଲା ରିଟର୍ଣ୍ଣଟା ତ ଭଲ ଅଛି 22 ଟଙ୍କା ତ ଠିକ୍ ଅଛି ଭାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ ଆଉ ଦେଖିବା ନେକ୍ସଟ ଭିଡ଼ିଓ ମାନେ ନେକ୍ସଟ ଅର୍ଡ଼ର ପରା ଦେଖିବା 10 ମିନିଟ୍ ଅପେକ୍ଷା କଲା ପରେ ଠିକ୍ ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍ ଆଉ ଅର୍ଡ଼ରଟା ତ ଡେଲିଭରି କମ୍ପ୍ଲିଟ୍ କରିଦେଇଥିଲି ଯେ ଆମର ଟାଟା ଆପାର୍ଟମେଣ୍ଟରେ ତ ଆଉ ଅର୍ଡ଼ର ତ କିଛି ବାଜିଲାନି ଭାଇ ସମ୍ ହସ୍ପିଟାଲ ପାଖରେ ମୁଁ ଅଛି ତ କ'ଣ କରିବା ଏଇଠୁ ଅର୍ଡ଼ର ବି ମୋର ମାନେ ସ୍ଲଟ୍ ବି ସରିଗଲା ଯେହେତୁ 7ଟା ଟାଇମ୍ ହେଲା ସ୍ଲଟ୍ ବି ସରିଲା ତ କ'ଣ ଏଠି ସ୍ଲଟ୍ ସରିଲା ବର୍ତ୍ତମାନ ଏଇନା ଘରକୁ ଯିବି ହାରି ଆଉ ଠିକ୍ ଅଛି ଭାଇ ଗୋଟିଏ ଅର୍ଡ଼ର ବାଜି ଆଜି 4ଟାରୁ 7ଟା ଯାଏଁ ଡ୍ୟୁଟି କଲି ଗୋଟିଏ ଅର୍ଡ଼ର ହିଁ ବାଜି ଠିକ୍ ଅଛି ଆଉ କେତେ ଟଙ୍କା କ'ଣ ହେଇଛି ମୁଁ ଲାଷ୍ଟରେ ଲଗେଇଦେବି ଭିଡ଼ିଓ ଲାଷ୍ଟରେ ଦେଖୁଛି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ ନେକ୍ସଟ ଲଭ୍ ୟୁ ବାଏ ଗୁଡ଼ ନାଇଟ୍।